ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶ୍ରାବଣ ସୋମବାର, ମୁଁ ତ କରୁଛି ଶ୍ରାବଣ ସୋମବାର, ତ ସେଥିରେ ଥର ଅରୁଆ ଖାଇବୁ। ତ ମୁଁ ତ ମୋର ତ ଛୋଟ ଛୁଆ, ସେଥିଲାଗି ମୁଁ ସିମେଇ ଟିକେ ସକାଳୁ ଖାଇ ନେଇଛି। ତ ଆପଣମାନେ କେଉଁମାନେ ସୋମବାର କରୁଛନ୍ତି ଶ୍ରାବଣ ସୋମବାର କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଜି ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ଆଶା କରେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ। ଏବେ ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, ଦେଖନ୍ତୁ ଭାତ ବସିଛି, ଗ୍ୟାସ୍ରେ ଭାତ ବସିଛି। ଆଉ ଏଠି ମୁଁ ପରିବା କାଟିବା ପାଇଁ, ଏଠି ସବୁ ପରିବା ଆଣିଛି, ଏଠି ପରିବା କାଟିବା ପାଇଁ ବସିଛି। ତ ଏବେ ମୁଁ ପରିବା କାଟିନେବି। ଆଜି ଡାଲମା ହେବ, ଛୁଇଁ ଭଜା ହେବ, ଛୁଇଁ ବେସର, ତା'ପରେ ଜହ୍ନି ବାହାର କରିଛି, ଭାବିଛି ଜହ୍ନି ଭାଜିଦେବି, ପୋଟଳ ବାହାର କରିଛି, ଦେଖିବା କ'ଣ କହୁଛନ୍ତି ବୋ। ହଁ, ନହେଲେ ସାଲାଡ଼ ଫାଲାଡ଼ ଦେଇ ଖାଇଦେବେ। ଦେଖନ୍ତୁ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ମସଲା ବାଟୁଥିଲି, ମାନେ ଯେଉଁ ତରକାରୀ କରିବି ନା, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ତ ସେ ତରକାରୀ କରିବି। ଡାଲମା ହେବ ଆଉ ଶାଗ ଭଜା ହେବ। ତା'ପରେ ରେସିପି ଆପଣମାନଙ୍କୁ ଶାଗର ରେସିପି ଦେବି। ଶାଗ ଆମର ନୂଆ ପ୍ରକାରର ହୁଏ, ତ ଯେମିତି ନର୍ମାଲି ଆମେ ପିଆଜ ଦେଇକି ଭାଜୁ, ଆଜି ତ ପିଆଜ ପଡ଼ିବନି ତ ସାଧାରେ, ସେଥିପାଇଁ କହିଲେ ପକାଇବା ପାଇଁ ସେଥିରେ ଭେଣ୍ଡି ଆଉ ବୋଇତାଳୁ, ତ ବୋଇତାଳୁ ଭେଣ୍ଡିରେ ଆଜି ଶାଗ ଭଜା ହେବ। ଦେଖିବେ ଆପଣ ନୂଆ ପ୍ରକାରର ଭଜା, ଶାଗ ଭଜା। ତ ମୁଁ ଆଗରୁ ବି ଜାଣିନଥିଲି, ମୁଁ ଆସିବା ପରେ ଶାଶୁଘରକୁ ଆସିଲା ପରେ ମୁଁ ଜାଣିଛି ଯେ ଭେଣ୍ଡି ଆଉ ବୋଇତାଳୁ ଦେଇକି ଶାଗ ଭଜା ସଜନା, ସଜନାର ଶାଗ ଭଜା ହୁଏ। ତ ଆମ ଘରେ ମୁଁ ସବୁବେଳେ ପିଆଜ ଦେଇକି ଭାଜେ। ଦେଖନ୍ତୁ ବୋଉ ଏଠି ଆଣିକି ସଜନା ଶାଗ ଧୋଉଛନ୍ତି, ଧୋଇଲା ପରେ ତାକୁ ବାଛିନେବେ। ଆଉ ଏଠି ମୁଁ ଦେଖନ୍ତୁ ଜେଜ, ତା ଜେଜଙ୍କ ସହିତ ଖେଳୁଛି, ସେପଟୁ ସେ ଖେଳି ଖେଳି ସେଆଡ଼ୁ ଆସୁଛି। ଦେଖନ୍ତୁ ଗୁନୁ ବି କ୍ୟାମେରାକୁ ନେଉଥିଲେ ଆପଣମାନେ ଦେଖିଥିବେ। ତ ଦେଖନ୍ତୁ ସେ ବୁଲି ବୁଲିକା ଖେଳୁଛି ଚାରିଆଡ଼େ। ଜେଜ ମାଆ ଥିଲେ ତା'ର ଆଉ କିଛି ଦରକାର ନାହିଁ, ସେ ସେମାନଙ୍କ ସହିତ ହିଁ ବହୁତ ମଜାରେ ଖେଳେ। ତ ଦେଖନ୍ତୁ ମୁଁ ଏବେ ତରକାରୀ ଷ୍ଟାର୍ଟ କରିଦେଲିଣି, ତରକାରୀ ବସାଇବା। ବୋଉ ବି ଜାଣିନଥିଲେ କ୍ୟାମେରା ଲାଗିଛି ବୋଲି, ତ ଦେଖନ୍ତୁ ମୁଁ ସବୁବେଳେ ଅଳ୍ପ ତେଲ ମସଲା ଦେଇ ବନାଇବା ପାଇଁ ଚେଷ୍ଟା କରେ, କିନ୍ତୁ ବେଳେବେଳେ ହୁଏ, କିନ୍ତୁ ପ୍ରାୟ ଟାଇମ୍ ଆମର ତେଲ ଟିକିଏ ଅଧିକ ହୋଇଯାଏ, ସେଥିଲାଗି ବୋଉଙ୍କୁ ପଚାରିଥିଲି କେତେ ବେଳେ ଖଣ୍ଡ ତେଲ ଦେବି ତରକାରୀରେ, ସେଥିଲାଗି ମୋତେ ସେ କହୁଥିଲେ। ତ ମସଲା ଦେଇକି ବସାଇଲିଣି ତରକାରୀ, ତରକାରୀ ଦେଖିବାକୁ ଚାହୁଁଛୁ। ଏବେ ଅଳ୍ପ ଦୁଇଟା ବାସନ ପଡ଼ିଥିଲା, ତ ମୁଁ କହିଲି ମସଲା ତ ବସାଇ ଦେଇଛି, ସେ ଟିକିଏ କଷିବାକୁ ଟାଇମ୍ ଲାଗିବ, ତ ମୁଁ ଏବେ ବାସନ ମାଜି ଦେଉଛି। ତ ବାସନ ମାଜିବା ଭିତରେ ବୋଉ ଆସିକି ଭାତ ବସାଇଲେ, ଅରୁଆ ଭାତ, ତ ସେଠି ଛିଡ଼ା ହେଇଥିଲେ, ତ ସେ ଚଲାଇ ନେଉଛନ୍ତି। ଆଉ ଦେଖନ୍ତୁ ଏଠି କ୍ୟାମେରା ଲାଗିଛି ବୋଲି ବୋଉ ଆଗରୁ ଦେଖିନଥିଲେ, ତାଙ୍କ ସେ ଜାଣିନଥିଲେ ଯେ କ୍ୟାମେରା ଅନ୍ ଅଛି ବୋଲି, ତ ସେଥିଲାଗି ଆମେ ହସା ହସି ହେଉଥିଲୁ। ବୋଉ କହିଲା ହେଲେ ଝିଅ ତୁ ମୋତେ କହିନଥାନ୍ତୁ ଲଗାଇଛି ବୋଲି, ତ ସେଥିଲାଗି ଆମେ ଟିକିଏ ହସିଥିଲୁ ମାନେ ଏମିତି କହିକି, କାହିଁକିନା ସମସ୍ତେ ରିଲେଟିଭ୍ସ ଦେଖୁଛନ୍ତି ନା, ସେଥିଲାଗି। ଦେଖନ୍ତୁ ଏଠି ମୁଁ ତରକାରୀ ବସାଇଛି, ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ସାରୁ, ସାରୁ ବି ଆଜି ପଡ଼ିଛି ତରକାରୀ ବସାଇ ନେଇଛି, ପାଣି ଫୁଟିଲେ ମୁଁ ଏବେ ତରକାରୀ ସବୁ ପରିବା ଦେଇଦେବି। ଛୁଇଁ ଆଳୁ ବଡ଼ି ବାଇଗଣଟା ପଛରେ ଦେବି, ବଡ଼ି ବି ପଛରେ ଦେବି, ଛୁଇଁ ଆଳୁ ସାରୁ ଆଗ ଦେବି। ଦେଖନ୍ତୁ ଏବେ ମୁଁ ଛୁଇଁ ଆଳୁ ସାରୁ ସବୁ ଦେଇଦେବି, ଦେଇଦେଉଛି। ତା'ପରେ ଦେଖନ୍ତୁ ମୁଁ ଗୁନୁକୁ ଖୁଆଇ ନେଇଥିଲି, ଆଉ ବୋଉ ଆଣିକି ବାଇଗଣ ଆଉ ବଡ଼ି ଦେଇଦେଇଥିଲେ, ତ ଭିଡ଼ିଓ ବନାଇ ପାରିଲିନି। ଆଉ ଏଠି ତରକାରୀ ବି ହୋଇସାରିଲାଣି, ଆଉ ଜହ୍ନି ଭଜା ବି ବହୁତ ଭାଜି ନେଇଥିଲି। ତା'ପରେ ଏବେ ମୁଁ ଶାଗ ଭାଜୁଛି, ଦେଖନ୍ତୁ ତ ଶାଗ ଭାଜିଲେ ବିନା ପିଆଜ ରସୁଣରେ ଆଜି ଶାଗ ଭଜା ହେବ। ସଜନା ଶାଗ ମାନେ ହିଁ ଅଳ୍ପ ଟିକିଏ ରସୁଣ ଦେଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ସାଧାରେ ତ ହେବ, ସେଥିଲାଗି ମାନେ ଭେଣ୍ଡି ଆଉ ବୋଇତାଳୁରେ କରିଦିଆ ହେବ, ବୋଇତାଳୁ କଖାରୁ। ଦେଖନ୍ତୁ ଫୁଟଣ ଦେଇଛି ମୁଁ ବୋଇତାଳୁ ଆଉ କଖାରୁ, ବୋଇତାଳୁ କଖାରୁ ଆଉ ଭେଣ୍ଡିକୁ ଦେଇଦେଇଛି। ତା'ପରେ
Bandung, Hindia, Budal, atau di sisi gelarnya kan memang sagu pakai niji, to sagu kan kalau beberapa kele-kele kan kami bahas juga, karena jadi kena kele itu, tahalnya si binda-binda hiju mau, sajana sagu, to jamar bu kalau nanti mau tuh all time favorite sago, jadi kono si sago ho, mau tuh bodoh banget lagi, mau sago bodoh. Jadi friends, jadi mau video tuh banget lagi teh, tapi like kari be, share kari be, comment kari be, mau channel tuh subscribe karna be, thank you.